ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ଭିଡ଼ିଓକୁ ଦେଖି ଜାଣିପାରୁଛନ୍ତି। ଆଜି ମୁଁ ଆପଣମାନଙ୍କ ହିତ ନିମନ୍ତେ, ଜନହିତ ଜନମଙ୍ଗଳ ନିମନ୍ତେ ଆପଣମାନଙ୍କୁ ଗୋଟିଏ ଦିବ୍ୟ ଚମତ୍କାରୀ ଯନ୍ତ୍ରକୁ ନେଇ ଆସିଛି। ଏହି ଯନ୍ତ୍ରକୁ ଯଦି ଆପଣମାନେ ଠିକ୍ ସମୟରେ ତିଆରି କରିବେ, ଠିକ୍ ସମୟରେ ପିନ୍ଧିବେ, ଧୂପ ଦୀପ ଦେବେ ଏବଂ ମନ୍ତ୍ରକୁ ଯଦି ଜପ କରିବେ, ନିଶ୍ଚିତ ରୂପେ ଆପଣମାନଙ୍କୁ 21 ଦିନ ଭିତରେ ଆପଣ ରେଜଲ୍ଟ ପାଇପାରିବେ। ଏହା ହେଉଛି ମହାମୃତ୍ୟୁଞ୍ଜୟ ଯନ୍ତ୍ର। ଯେଉଁମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ ଏବଂ ଗୁପ୍ତରୁ ଗୁପ୍ତ ମନ୍ତ୍ର ଯନ୍ତ୍ର ବିଦ୍ୟା ଗୁଡ଼ିକୁ ଜାଣିବା ପାଇଁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ମୁଁ କହିବାର ଆପଣମାନଙ୍କୁ କିଛି ନାହିଁ, କାହିଁକି ଯାହାକି ପୁରୁଣା ବିଦ୍ୟା ଗୁଡ଼ିକୁ ତାଳପତ୍ରରେ ଯାହା ଅଛି, ମନ୍ତ୍ର ଯନ୍ତ୍ର ଔଷଧ ଅଛି, ମୁଁ ଆପଣମାନଙ୍କୁ ପ୍ରକାଶିତ କରୁଛି। ଯାହା ଲୁପ୍ତ ବିଦ୍ୟା ଗୁଡ଼ିକୁ ଆପଣମାନେ ମଧ୍ୟ ଜନହିତ ଜନମଙ୍ଗଳ କରିପାରିବେ ବୋଲି ପ୍ରକାଶିତ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଏହି ତାଳପତ୍ରରେ ଥିବା ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏହି ଯନ୍ତ୍ର ଯେମିତି ଅଛି, ସେମିତି ଭାବରେ ଆପଣ ଯଦି ଠିକ୍ରେ ତିଆରି କରିବେ, ଠିକ୍ ନିୟମରେ ତିଆରି କରିବେ, ସୋମବାର ଦିନେ ତିଆରି କରିବେ ନା, ସୋମବାର ଦିନ ସ୍ନାନ ଶୌଚ ସାରିଦେବେ ସକାଳୁ। ସାରିଦେଲା ବାଦେ ଆପଣ ବିଧିବିଧାନ ଅନୁସାରେ ମୋର ଭିଡ଼ିଓ ମାନଙ୍କରେ, ପୂର୍ବ ଭିଡ଼ିଓ ମାନଙ୍କରେ ପ୍ରାଣ ପ୍ରତିଷ୍ଠା ନିୟମ ଲେଖା ହେଇଛି, କୁହାଯାଇଛି। ସେଇ ପ୍ରାଣ ପ୍ରତିଷ୍ଠା ବିଧି ନିୟମ ଗୁଡ଼ିକ ଆପଣମାନେ କାଢ଼ନ୍ତୁ କିମ୍ବା ଲେଖି ରଖନ୍ତୁ। ସେଇ ପ୍ରାଣ ପ୍ରତିଷ୍ଠା ନିୟମମାନଙ୍କ ମଧ୍ୟରୁ ଯେଉଁ ନିୟମଟା ଆପଣମାନଙ୍କୁ ସହଜ ଲାଗୁଛି, ସେହି ନିୟମରେ ପ୍ରାଣ ପ୍ରତିଷ୍ଠା କରିପାରିବେ। ନହେଲେ ଓମ୍ ନମ ଭଗବତେ ବାସୁଦେବ, ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତ ସର୍ବଗ୍ରହ ଏହା ସ୍ଥିତ ବୋଲି କହିପାରିବେ, ଯାହା ସାଧାରଣ ଆଦିବାସୀମାନଙ୍କର ଏହି ମନ୍ତ୍ର ହିସାବରେ କରାଯାଉଛି। ନହେଲେ ଓମ୍ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତବେ ନମ, ନବଗ୍ରହାୟ ନମ, ପଞ୍ଚଭୂତ ପଞ୍ଚ ଆତ୍ମାୟ ନମ ବୋଲି କହିବେ। ହେ ଭଗବାନ, ଏହି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠିତ ହୋଇଯାଉ ବୋଲି ଏହାକୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇଦେବେ, ଧୂପ ଦୀପ ଦେବେ। ଏହି ଯନ୍ତ୍ରକୁ ଯଦି ଆପଣମାନେ ସୋମବାର ଦିନ ଯଦି ଠିକ୍ରେ ନିୟମରେ କରିବେ, ଶାସ୍ତ୍ରୀୟ ନିୟମ କିମ୍ବା ତାନ୍ତ୍ରିକ ନିୟମ କରିବାର ଅଛି ବୋଲି ମୋ ଭିଡ଼ିଓ ମାନଙ୍କରେ ପ୍ରାଣ ପ୍ରତିଷ୍ଠା ନିୟମ ଗୁଡ଼ିକ ଲେଖା ହେଇଯାଇଛି। ସେଇ ନିୟମ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ, ଶୁଣନ୍ତୁ, ସେଇ ହିସାବରେ କରନ୍ତୁ, ନିଶ୍ଚିତ ରୂପେ ଫଳପ୍ରଦ ହେବ। ଯେଉଁମାନେ ଯଦି ସାଂସ୍କୃତିକ ନିୟମ କିମ୍ବା ତାନ୍ତ୍ରିକ ନିୟମ କିମ୍ବା ବୈଦିକ ନିୟମ ଯଦି ପ୍ରାଣ ପ୍ରତିଷ୍ଠିତ କରିପାରୁନାହାନ୍ତି, ତାହେଲେ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓମ୍ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତବେ ସର୍ବଗ୍ରହ ପଞ୍ଚ ଆତ୍ମା ପଞ୍ଚଭୂତାନମ୍ 27 ତନ୍ମାତ୍ରମ୍ ଇହ ଯନ୍ତ୍ରସ୍ୟ ସର୍ବଜୀବାନମ୍ ଇହ ସ୍ଥିତମ୍ ବୋଲି କହିବେ। ଫୁଲ, ଚାଉଳ, ଦୁବ ଘାସ ପକାଇଦେବେ। ଏହାକୁ ତିଆରି କରିବେ। ତିଆରି କଲା ବାଦେ ଆପଣମାନେ ଏହି ମନ୍ତ୍ରକୁ ଜପ କରିବେ। ଓମ୍ ତ୍ର୍ୟମ୍ବକମ୍ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷମାମୃତାତ୍। ଓମ୍ ତ୍ର୍ୟମ୍ବକମ୍ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷମାମୃତାତ୍। ଏହି ମନ୍ତ୍ରକୁ ଆପଣ କ'ଣ ଜପିବେ? 1008 ଥର ଯଦି ଜପିବେ 21 ଦିନ, ତାହେଲେ ଆପଣମାନଙ୍କୁ ଯେକୌଣସି ରୋଗ, ବିଷମ ରୋଗ ହେଇପାରେ କିମ୍ବା ଭୟଙ୍କର ରୋଗ ହୋଇପାରେ, ମହାମାରୀ ରୋଗ ହେଇପାରେ, ଯେକୌଣସି ରୋଗ ଆପଣମାନଙ୍କୁ ଯଦି ଛାଡ଼ୁନାହିଁ, ନିଶ୍ଚିତ ରୂପେ ଏହି ମୃତ୍ୟୁଞ୍ଜୟ ଯନ୍ତ୍ର ମାଧ୍ୟମରେ ଆପଣଙ୍କୁ ଛାଡ଼ିବ। ଏହା କହିଛନ୍ତି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯାହା ତାଳପତ୍ର ଦିଆଯାଇଛି, ମୁଁ ଆପଣମାନଙ୍କୁ ଦେଲି। ଆପଣମାନେ ଯଥା ବିଧିବିଧାନରେ ଯଦି ଏହି ଯନ୍ତ୍ରକୁ ଯଦି ତିଆରି କରିବେ, ଧାରଣ କରିବେ, ନିଶ୍ଚିତ ରୂପେ ଫଳ କାମ ଦେବ। ଏହା ଏହି ଯନ୍ତ୍ରର ଆରାଧ୍ୟ ଦେବୀ ଦେବତା ହେଉଛନ୍ତି ଶିବ ଏବଂ ଚଣ୍ଡୀ, ବୁଝିପାରିଲେ? ଏହି ଶିବ ଏବଂ ଚଣ୍ଡୀଙ୍କର ଏହି ମହାମୃତ୍ୟୁଞ୍ଜୟ ଯନ୍ତ୍ରଟେ, ଈଶ୍ୱର ପାର୍ବତୀଙ୍କର ଏହି ଯନ୍ତ୍ରଟି, ଏହି ଯନ୍ତ୍ରକୁ ଯଦି ଆପଣ ବିଧିବିଧାନ ହିସାବରେ କରିକି ପିନ୍ଧିବେ, ନିଶ୍ଚିତ ରୂପେ କାମ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।